ପୁଣି ସେମାନେ କହୁଥିଲେ ଯେ ତମେ ତେଲ ଟିକେ କାହିଁକି ତମେ ଇଟା ବରବାଦ କରୁଛ, ତ ସେ ତ କରୁଛି ସେ କରୁଛି, ତମର ଗାଁ ନେଉଛି କି ବୋଲିକିରି କହୁଥିଲି। ବର୍ତ୍ତମାନ ଆମର ଗାଁ ତ ପାଠୁ ଡବାରଟା ଥିଲା, ତେବେ ଆମେ ଆମେ ଯୁଦ୍ଧ କରୁଛୁ ଆମର ବିଟାମାଟିର ଲାଗି, ଆମର ଗାଁର ଲାଗି, ଆମର ଜମିର ଲାଗି, ଆମର ଡଙ୍ଗର ଲାଗି, ଇଟା ତେଣୁକରି ଆମେ ଟେଲା ଟିକେ ବିରୋଧ କରୁଛୁ କି ସରକାର କେ ବି ବିରୋଧ କରୁଛୁ। ତେଣୁକରି ଆମେ ଖାଇଥାନ କେନେ ଆମେ ହେଇକରି କେନେ ଯିବୁ ବୋଲିକରି ଆମେ ବର୍ତ୍ତମାନ ଏବେ ତ ଏତିକି କର ଚାହୁଁଛି, ତ ଆମେ କେନ୍ତା କରି ଏବେ ନାଇଁକି ସେ ଟେଲା ଯଦି ହେଉଛି, ତ ଟେଲା ଯଦି ବସିଗଲା ତ ଏବେ ତ କରା ହେଉଛି, ଆରି ଅଧିକା ଜୋରସେ କରା ହେବା, ତ ବର୍ଷା ତ ଦେହ ବର୍ଷା ବି ହେବା ନାହିଁ, ଖରା ଦରକାର କାଟୁଛି, ତେଣୁକରି ଆମେ ସେଟାକେ ବନ୍ଦ କରିବାକୁ ଯାଉଛୁ। ସେମାନେ ବୋଲୁଛୁ ତମେ ଲଢ଼େଇ କରୁଛ ଆମର ସହିତ, ତମେ ପାରବ କି ଆମର ସଙ୍ଗେ ତମେ କରବ କି ବୋଲିକରି ସେମାନେ ତେଣୁ କହିବାକେ, ଆମେ ପାରୁ କି ନାଇଁ ପାରୁ, ଆମର ଗାଁକେ ଆମେ ବିରୋଧ କରୁଛୁ, ଆମର ମାଟି ଲାଗି, ଆମର ଜୀବନ ଲାଗି, ଆମର ଜୀବିକାର ଲାଗି ବୋଲିକରି ଆମେ ବର୍ତ୍ତମାନ ଆମେ କହୁଛୁ ତାକି ସେମାନଙ୍କୁ। ସେତେବେଳେ ବି ନାହିଁ କି ଏଇବାଟେ ଯେତିକି ଚାମଚାମେରେ ଯାଉଛେ ନାହିଁ କି ରାତକେ ଦିନକେ ସେମାନେ ଚାଲି ଚାଲି କରି ଯାଉଛେ ନାହିଁ କି, ଏ ଟୁରିଗୁଡ଼ା ଖନ ମାନେ ହଉ କାଁଟା ଜାଣିଛନ୍ତି ଯେ ସେଟା କାହିଁକି ବିରୋଧ କରୁଛେନ୍।